ଡିସେମ୍ବର 25ରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଯେତେବେଳେ ପଇସା ମିଳିବାକୁ ଯାଉଛି, ଫୋର୍ଥ ଫେଜ୍ର, ସେତେବେଳେ ଏଇ କଥା କୁହା ସରକାର ଅପ୍ଟ ଆଉଟ୍ ମାନେ ଅପସନ୍ ରଖି ସୁଭଦ୍ରା ୱେବସାଇଟ୍ରେ ମହିଳାମାନଙ୍କୁ ସେଥିରୁ ଜାଣି ଶୁଣି ବାଦ ପକାଯାଇଛି। ଜଣେ ନୁହେଁ, 2 ଜଣ ନୁହେଁ, 18,000ରୁ ଉର୍ଦ୍ଧ୍ୱ। ଏମାନେ ହେଲେ, ଆପଣ ଜାଣିଥିବେ, ଏମାନେ ହେଲେ ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଛଡ଼େଇବେ। ଏପଟେ କହିଲେ ସୁଭଦ୍ରା ଯୋଜନାରେ ଆମେ ପ୍ରତି ମହିଳାମାନଙ୍କୁ 50,000 ଦେବୁ, ତାପରେ କହିଲେ 2 ବର୍ଷରେ ଦେବୁ, ତାପରେ ବର୍ତ୍ତମାନ ଦେଖନ୍ତୁ କଟନୀ ଛଟନୀ ଯେଉଁ ଭଳିଆ କୁହାଯାଏ, କଟାକଟିର କେମିତି ଅପ୍ଟ ଆଉଟ୍ ରଖିକି ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ସରକାରକୁ ଆସିଥିଲ, ମାଆମାନଙ୍କୁ ତ ପ୍ରତି ମହିଳାଙ୍କୁ ଦେବ କହିକି ପ୍ରତାରିତ କରିଲ। ବର୍ତ୍ତମାନ ପୁଣି ଏଇ ଅପ୍ଟ ଆଉଟ୍ ଅପସନ୍ ରଖି କ'ଣ ପାଇଁ ପ୍ରତାରିତ କରାଗଲା? ଜଣେ ନୁହେଁ, 2 ଜଣ ନୁହେଁ, 18,000ରୁ ଉର୍ଦ୍ଧ୍ୱ ମହିଳା ମାଆମାନେ ଯେଉଁଥିରେ ଏଥିରେ ଆଜି ପ୍ରତାରିତ ହେଲେ। ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତଥା ଆମର ମୁଁ କହିବି ସୁଭଦ୍ରା ଯୋଜନାର ଚେୟାରପର୍ସନ୍ ପ୍ରଭାତୀ ପରିଡ଼ା ମହୋଦୟା ଯେତେବେଳେ କଲ୍ ସେଣ୍ଟରରେ ବସି ଫର୍ମ ଫିଲ୍ଅପ୍ କେମିତି କରାଯିବ ଚେୟାରରେ ହଲି ଝୁଲି ବୁଝାଇଥିଲେ, ଫର୍ମ ଫିଲ୍ଅପ୍ କେମିତି କରାଯିବ, ବର୍ତ୍ତମାନ କାହିଁକି ଆମର ମାଆମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ ଏଇ ଅପ୍ଟ ଆଉଟ୍ ବିଷୟରେ କାହିଁକି ସଚେତନ କରାଗଲା ନାହିଁ? କାହିଁକି ଆୱାର କଲା କରାଗଲା ନାହିଁ? ଓ କରିବେ ବି କେମିତି? ହାତରେ ନ ମାରି ଭାତରେ ମାରିବେ ପରା। ଫର୍ମ ଫିଲ୍ଅପ୍ କରିକି ଇନ୍ କରିବେ, ଅପ୍ଟ ଆଉଟ୍ ମାଧ୍ୟମରେ ଆଉଟ୍ କରିବେ। ଏଇ ତ ବନ୍ଦୋବସ୍ତ, ଏଇ କଟାକଟି ବନ୍ଦୋବସ୍ତରେ ସେ ଥିଲେ, ସେଥିପାଇଁ ସେ ସଚେତନ କରେଇଲେ ନାହିଁ। ଛି, ଲଜ୍ଜା ଲାଗିବା କଥା। ଯେଉଁଠି ବିଧାୟିକା ଜଣେ, ବ୍ରହ୍ମଗିରି ବିଧାୟିକା କହୁଛନ୍ତି କ'ଣ ନା ମହିଳାମାନେ ଆପେ ଆପେ ସେଥିରୁ 18,000 ଉର୍ଦ୍ଧ୍ୱ ମହିଳା ନିଜେ ଅନ୍ୟମାନଙ୍କ ପାଇଁ ନିଜେ ବାଦ ମାନେ ବାହାରି ଗଲେ ସେଇଥିରୁ। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଜଣେ ଆବେଦନ କଲା ପରେ ଅପ୍ଟ ଆଉଟ୍ର ମାନେ କ'ଣ? ଅପ୍ଟ ଆଉଟ୍ର ମିନ୍ସ ହେଉଛି ନିଜକୁ ସରେଣ୍ଡର କରିବା। ଜଣେ ଆବେଦନ କଲା ପରେ ନିଜେ କାହିଁକି ବା ସରେଣ୍ଡର କରିବ? ସେଇଟା ପ୍ରଥମ ପ୍ରଶ୍ନ। ବିଧାୟିକାଙ୍କୁ, ନୂଆ ନୂଆ ବିଧାୟିକା ଯିଏ ହେଇଛନ୍ତି ବିଧାନସଭା ଭିତରେ, ତାଙ୍କୁ ଲଜ୍ଜା ନାହିଁ। ସେ କହୁଛନ୍ତି ମହିଳାମାନେ ନିଜେ ନିଜେ ବାହାରିଗଲେ। ଜଣେ ଆବେଦନ କଲା ପରେ କେବେ ବାହାରିବ ଆଜ୍ଞା? ଆପଣ ନିଜେ ଭାବନ୍ତୁ, ନିଜେ ସରେଣ୍ଡର କରିବ? ଅପ୍ଟ ଆଉଟ୍ ଅପସନ୍ ଡିସେମ୍ବର 2ରେ ରଖି ଡିସେମ୍ବର 25ରେ ଫୋର୍ଥ ଫେଜ୍ର ପଇସା ଦେବା ପାଇଁ ଯୋଜନା କଲାବେଳେ ଡିସେମ୍ବର 2ରେ ଅପ୍ଟ ଆଉଟ୍ ଅପସନ୍ ଆଡ଼୍ କରି ମହିଳାଙ୍କୁ ବାଦ କରାଗଲା। ଇଏ ହେଉଛି ଏଭଳି ସରକାର, ଇଏ ପ୍ରତାରିତ କରିଛି ମାଙ୍କୁ। କଂଗ୍ରେସ ସବୁବେଳେ ଦାବି କରିଛି, ଏବେ ବି ଦାବି କରୁଛି, ପ୍ରତି ମହିଳାଙ୍କୁ ତ ଦେଲ ନାହିଁ, ବର୍ତ୍ତମାନ ସେ ଅପ୍ଟ ଆଉଟ୍ ଅପସନ୍କୁ ହଟାଅ ଆଉ ଯେଉଁ 18,000 ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ସଫରରେ ହେଇଛନ୍ତି, ତାଙ୍କୁ ପୁଣି ସେଥିରେ ଆଡ଼୍ କରାଯାଉ। ଯେଉଁମାନେ ନ ଜାଣି, ଯେଉଁ ସରକାରଙ୍କ ଜାଣତରେ କାମ ହେଇଛି ଆଉ ମହିଳାମାନଙ୍କ ଅଜାଣତରେ ଏଇଟା ବାଦ ପକାଯାଇଛି, ଏଟାକୁ ଆମେ ଦାବି କରିବୁ କି 18,000 ମହିଳା ପୁଣି ସେଥିରେ ଇନକ୍ଲୁଡ଼ ହୁଅନ୍ତୁ।